ଆମେ ତ ନିର୍ବାଚିତ ପ୍ରତିନିଧି, ବିରୋଧୀ ଦଳର ଅଛୁ, ଆମେ ତ ପୁଣି ଗୋଟେ ଦାୟିତ୍ୱବୋଧ ଅଛି ନା ନାହିଁ? ଇଏ ନିର୍ଲଜ୍ଜ ସରକାର ବାର ବାର କହିଲା ପରେ ମଧ୍ୟ ଶୁଣୁନାହାନ୍ତି। କରୋନାର ପ୍ରତିକାର ସ୍ୱରୂପ ଜାଗର ମେଳାକୁ ବନ୍ଦ କରିବେ, କିନ୍ତୁ ନୂଆପଡ଼ାରେ ତାଙ୍କର କର୍ମୀ ସମାବେଶ ହେବ। ଏଇ ଯେଉଁ ପ୍ରକାର ପ୍ରହସନ ଏବଂ ପ୍ରହେଳିକା, ଏ ବାସ୍ତବିକ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ମର୍ମାହତ କରିଛି। ଯେତେବେଳେ ଜଙ୍ଗଲ ଜଳୁଛି, ଚାଷୀର ପେଟ ଜଳୁଛି, ଯେତେବେଳେ ରାଜନୀତିରେ ମଧ୍ୟ ଲୋକଙ୍କର ଜଳିବା ଆରମ୍ଭ କଲାଣି, ସେ ସମୟରେ ନବୀନ ବାବୁ କରୋନା ପାଇଁ କିନ୍ତୁ ବିଧାନସଭାକୁ ଆସୁନାହାନ୍ତି, ମୋତେ କରୋନା ହେଇଛି, କିନ୍ତୁ ଯାଇକି ସବୁ କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ନୂଆପଡ଼ା ହଉ, ସେଠି ସଭା ସମିତିରେ ଭାଷଣ ଦେବେ। ତେଣୁ ସିଏ କେମିତି ଭୋଟ ପାଇବେ ସେଥିପ୍ରତି ତାଙ୍କ ଲକ୍ଷ୍ୟ, ଚାଷୀର ଉଦ୍ବେଗ ପ୍ରତି, ଚାଷୀର ସମ୍ବେଦନଶୀଳ ପ୍ରତି ତାଙ୍କର ଆଦୌ ଭୃକ୍ଷେପ ନାହିଁ। ଯେ ମନ୍ତ୍ରୀ ଉତ୍ତର ରଖିବେ ଆପଣ ଯେଉଁ ସେକେଣ୍ଡ ହାଫ୍ରେ, ସେ ନେଇକି କେତେ ଉତ୍ତର କେତେଥର ରଖିଲେଣି, କେତେଥର ରଖିଲେଣି, ଆମକୁ ବି ଲଜ୍ଜା ଲାଗିଲାଣି ପଚାରି ପଚାରି ହାଉସ୍କୁ ହୋହାଲା କରି ଭଙ୍ଗ କରିବାରେ। ସବୁ ପ୍ରକାର ପଦ୍ଧତି ନିଆ ସରିଲାଣି, ଆଉ କିଛି ପଦ୍ଧତି ବାକି ନାହିଁ ବିଧାନସଭାରେ ଯେଉଁଟାକି ଆମେ ତାକୁ ଅନୁସରଣ କରିବୁ। ମାନେ ଆଉ ଗୋଟେ ପ୍ରସଙ୍ଗ ହେଉଛି ଚିଟ୍ଫଣ୍ଡର କମିଶନ କଥା ଦେଖି ବର୍ତ୍ତମାନ ତାଲା ପଡ଼ିଲା, ମାନେ କମିଶନ ଯେଉଁ ଟିକେଟ୍ ୱାର୍କଆଉଟ୍ ହେଉଥିଲା ସେ ପୁରା ତାଲା କାର୍ଯ୍ୟାଳୟରେ ପଡ଼ିଲା ଗତ ଏଇ ଦୁଇ ଦିନ ଭିତରେ, କେମିତି ଦେଖୁଛନ୍ତି କିଛି ଆଉଟପୁଟ୍ ବାହାରିଲାନି, ସେ କମିଶନ କ'ଣ ପାଇଁ ହେଇଥିଲା? ପୁଣି ପଞ୍ଚାୟତ ନିର୍ବାଚନ ଦୁଇ ମାସ ଥିବ ସେଇଟା ଖୋଲା ହେବ, ଏ କାଳିଆ ଭଳିଆ ସେତେବେଳକୁ ପଇସା ଆସିବ, ପୁଣି ଟିକେ ଟିକେ ଥୋପ ଦେଇଦେବେ, ତାପରେ ବାଳିଆ ଗୋଟେ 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 ଉଠେଇ ନେବେ ଆଉ କ'ଣ ନାଟକ କମିଶନ ଯେଉଁ ଚିଟ୍ଫଣ୍ଡ କମିଶନକୁ ନେଇକି। ଏଇଟା ଗୋଟେ ଭଲ ନାଟକ ଦଳ ଗୋଟେ ଥାର୍ଡ଼ ଫ୍ଲୋର୍ରେ ଚାଲିଛି, ଯିଏ ରିଟାୟାର୍ଡ଼ କରୁଛି ସିଏ ଅବସ୍ଥାପିତ, ବେକାର ଯୁବକ ଚାକିରି ପାଉନି ତାକୁ ନେଇକି, ଯିଏ ଚିଫ୍ ସେକ୍ରେଟେରୀ ରିଟାୟାର୍ଡ଼ କଲା ତାକୁ ନେଇ ଗୋଟେ ଜାଗାରେ ଥୋଇଥାନ୍ତି, ସେଇମାନେ ହିଁ ଏସବୁ କାଣ୍ଡ କାରଖାନା କରୁଛନ୍ତି ଆଉ।